ଦେଖନ୍ତୁ, ଆମର ପୁରୀ ଶ୍ରୀକ୍ଷେତ୍ର ହେଉଛି ସବୁଠାରୁ ବହୁତ ବଡ଼ ଧାମ, ଚାରିଧାମ ଭିତରେ ଗୋଟେ ଧାମ, ଯେଉଁଠିକି ଲୋକ ଚାରିଧାମ ଦର୍ଶନ କଲାପରେ ପୁରୀକୁ ବାରମ୍ବାର ଆସନ୍ତି। ମାନେ କଥାରେ ବି ଅଛି, ସବୁ କ୍ଷେତ୍ରକୁ ଏକବାର, ପୁରୀ କ୍ଷେତ୍ରକୁ ବାର ବାର ବୋଲିକି। ମାନେ ପୁରୀ ଯେଉଁମାନେ ଆସିଲେ ସେମାନେ ପୁରୀ ବେଳାଭୂମିରେ ମରିବାକୁ ପସନ୍ଦ କରନ୍ତି। ସେହିପରି ଜାଗାରେ, ସେହିପରି ପବିତ୍ର ସ୍ଥାନରେ ଆମର ରାଜନୈତିକ ଫାଇଦା ପାଇଁ ସରକାର ଯେଉଁ ପ୍ରକାର ସବୁ କାମ କରି ଆସୁଛନ୍ତି, ବିଗତ ଦିନରେ ମନ୍ଦିର ଚାରିପାଖରେ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟକ୍ରମ କରିବା ନାଁରେ ପୁରୁଣା ମନ୍ଦିର ଗୁଡ଼ାକ ଭାଙ୍ଗିଦେଲେ, ମଠ ମନ୍ଦିର ସବୁ ନଷ୍ଟଭ୍ରଷ୍ଟ କରିଦେଲେ। ତେବେ ଯାହା ହଉ, ଟିକେ ସୌନ୍ଦର୍ଯ୍ୟକରଣ ହେଇ ଆସିଥିଲା ବେଳକୁ ପୁଣି ଏବେ କ'ଣ କରିଛନ୍ତି, ଜଣେ ଯିଏକି ୟୁଟ୍ୟୁବର ବ୍ଲଗର୍ସ, ସେ ଗୋମାଂସର ସପକ୍ଷରେ ବିଗତ ଦିନରେ ଭିଡ଼ିଓ ବି କରିଛନ୍ତି। ତାଙ୍କୁ ଆଣି ଶ୍ରୀମନ୍ଦିରରେ ବୁଲେଇ, ଶ୍ରୀମନ୍ଦିର ବେଢ଼ାରେ ବସେଇ ତାଙ୍କୁ ପ୍ରଭୁଙ୍କର ମହାପ୍ରସାଦ ଖୁଆଇବାଟା କେତେ ଦୂର ଯୁକ୍ତିଯୁକ୍ତ, ଯେଉଁଟାକି ଆମ ଓଡ଼ିଶାର ଜନସାଧାରଣ, ଓଡ଼ିଶାବାସୀଙ୍କର ହୃଦୟକୁ ବହୁତ ବାଧିଛି। ସନାତନ ଧର୍ମକୁ ଏଇଟା ଏକ କୁଠାରଘାତ କରିଛନ୍ତି। ଏହି ପଦକ୍ଷେପ ପାଇଁ ସରକାରକୁ ଆଗାମୀ ଦିନରେ ସାଧାରଣ ଜନତା ଏବଂ ଭକ୍ତ, ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ଏହାର ଜବାବ ନିଶ୍ଚିତ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।